ଆଜିକାଲି ଦୁନିଆରେ ମତର ତ କିଛି ଅଭାବ ନାହିଁ। ସମସ୍ତେ ନିଜ ନିଜ କଥାରେ ପକ୍କା। ହେଲେ ଯେତେବେଳେ ବିଶେଷଜ୍ଞମାନେ ଭବିଷ୍ୟତ ବିଷୟରେ କିଛି କୁହନ୍ତି, ତାକୁ କେତେ ବିଶ୍ୱାସ କରାଯାଇପାରିବ? ସେମାନେ ତ ବଡ଼ ଦମ୍ଭର ସହିତ କୁହନ୍ତି, କିନ୍ତୁ ସେମାନଙ୍କ କଥା ପ୍ରକୃତରେ କେତେ ସତ ହୁଏ? ଆଜି ଆମେ ଏହି ପ୍ରଶ୍ନର ଟିକେ ଗଭୀରକୁ ଯିବା। ଦେଖନ୍ତୁ, ଏଇ ଯେଉଁ କଥାଟା 2016 ମସିହାରେ ବ୍ରିଟେନର ଜଣେ ବଡ଼ ମନ୍ତ୍ରୀ ଥିଲେ ମାଇକେଲ ଗୋଭ୍। ସେ ସିଧା ସିଧା କହିଦେଲେ ଏଇ କଥାଟା। ଆଉ ଏଇଟା ଖାଲି ଗୋଟେ ବାକ୍ୟ ନଥିଲା, ଜାଣିଛନ୍ତି? ଏହା ପଛରେ ଲୁଚି ରହିଥିଲା ଲୋକଙ୍କ ମନରେ ବିଶେଷଜ୍ଞଙ୍କ ପାଇଁ ବଢ଼ୁଥିବା ସନ୍ଦେହ। ଏହାପରେ ତ ଗୋଟେ ବଡ଼ ଧରଣର ବିତର୍କ ହିଁ ଆରମ୍ଭ ହୋଇଯାଇଥିଲା। ତାହେଲେ ପ୍ରକୃତ ପ୍ରଶ୍ନ ହେଉଛି, ଏଇ ଯେଉଁ ସନ୍ଦେହ, ଏଥିରେ କେତେ ସତ୍ୟ ଅଛି? କ'ଣ ସତରେ ବିଶେଷଜ୍ଞମାନଙ୍କର ଭବିଷ୍ୟବାଣୀ ଆଉ ଗୋଟେ ସିମ୍ପାଞ୍ଜି ଆଖି ବୁଜି ତୀର ମାରିବା ଭିତରେ କିଛି ଫରକ ନାହିଁ? ଆଜି ଆମେ ଏହି କଥାର ସତ୍ୟ କ'ଣ ତାହା ଏକ ବହୁତ ବଡ଼ ଗବେଷଣା ମାଧ୍ୟମରେ ଜାଣିବାକୁ ଚେଷ୍ଟା କରିବା। ଏ ଯେଉଁ ଗବେଷଣା ବିଷୟରେ ଆମେ କଥା ହେଉଛେ, ଏଇଟା କିଛି ସାଧାରଣ କଲେଜ ପ୍ରୋଜେକ୍ଟ ନଥିଲା। ଏହା ଥିଲା ଗୋଟେ ପୁରା ଦମଦାର ବୈଜ୍ଞାନିକ ମିଶନ। ଆଉ ଜାଣିଛନ୍ତି, ଏହାର ଆରମ୍ଭ ହୋଇଥିଲା ଗୋଟେ ପ୍ରକାରର ବିରକ୍ତିରୁ। ହଁ, ଆସନ୍ତୁ ଦେଖିବା କେମିତି। ଏହାର ମୂଳରେ ଥିଲେ ଜଣେ ମନୋବିଜ୍ଞାନୀ ଫିଲିପ୍ ଟେଟଲେକ୍। ସେ ପୁରା ବିରକ୍ତ ହୋଇଯାଇଥିଲେ। କାହା ଉପରେ? ସେଇ ଲୋକମାନଙ୍କ ଉପରେ ଯେଉଁମାନେ ରାଜନୈତିକ ବହସରେ ଭାବୁଥିଲେ ଯେ ମୁଁ ଯାହା କହୁଛି ସେଟା ହିଁ ଶେଷ କଥା। ସେମାନେ ନିଜ ଭୁଲ ମାନିବାକୁ କେବେ ବି ରାଜି ନଥିଲେ। ଆଉ ଟେଟଲକ୍କୁ ଏଇ ଜିଦଖୋର ମନୋଭାବ ହିଁ ଏହି ଗବେଷଣା କରିବାକୁ ବାଧ୍ୟ କଲା। ଆଉ ଏମିତି ସେମିତି ପ୍ରୋଜେକ୍ଟ ନୁହେଁ, ଏହା ଥିଲା ପୁରା 20 ବର୍ଷର ଏକ ଲମ୍ବା ଯାତ୍ରା। ଭାବିପାରୁଛନ୍ତି, 1984ରୁ ଆରମ୍ଭ ହେଲା ଆଉ 2004 ପର୍ଯ୍ୟନ୍ତ ଚାଲିଲା, କେବଳ ଡାଟା ଏକାଠି କରିବାରେ। ଏଥିରୁ ହିଁ ଜଣାପଡ଼ୁଛି ଏହାର ଗଭୀରତା କେତେ ଥିଲା। ଆଉ କେତେ ଭବିଷ୍ୟବାଣୀ! ଟିକେ କଳ୍ପନା କରନ୍ତୁ ତ, ପାଖାପାଖି 28,800। ହଁ, 28,000ରୁ ବି ଅଧିକ ଭବିଷ୍ୟବାଣୀକୁ ଏକାଠି କରାଯାଇଥିଲା। ଏତେ ବଡ଼ ସଂଖ୍ୟାର ତଥ୍ୟ, ଏହାର ଫଳାଫଳକୁ ତ ବିଶ୍ୱାସ ନ କରି କୌଣସି ଉପାୟ ନାହିଁ। ଆଚ୍ଛା, ତାହେଲେ ଏଇ 20 ବର୍ଷର କଠିନ ପରିଶ୍ରମ ପରେ ମିଳିଲା କ'ଣ? ଫଳାଫଳ ଯାହା ଆସିଲା ତାହା ସତରେ ଚମକାଇଦେବା ଭଳି ଥିଲା। ବିଶେଷ କରି ସେ କଥାଟା ଯାହା କହୁଥିଲା ଯେ ବିଶେଷଜ୍ଞମାନେ ପ୍ରକୃତରେ ଏତେ ବି କିଛି ଜାଣନ୍ତିନି। ଏହି ଗବେଷଣାରେ ଗୋଟେ ବହୁତ ମଜାଦାର କଥା ସାମ୍ନାକୁ ଆସିଲା। ତାହା ହେଉଛି ବିଶେଷଜ୍ଞଙ୍କ ଓଭର କନଫିଡେନ୍ସ ବା ଅତ୍ୟଧିକ ଆତ୍ମବିଶ୍ୱାସ। ଯେତେବେଳେ ସେମାନେ କହୁଥିଲେ ଯେ ଏଇଟା ତୁ 100% ହବ ହିଁ ହବ, ସେତେବେଳେ ବାସ୍ତବରେ ତାହା କେବଳ 80% ଥର ହିଁ ସତ ହେଉଥିଲା। ତ ଦେଖିଲେ ତ କେତେ ବଡ଼ ଫରକ ସେମାନଙ୍କର ଆତ୍ମବିଶ୍ୱାସ ଆଉ ବାସ୍ତବତା ଭିତରେ। ଆଉ ଯଦି ସମସ୍ତଙ୍କୁ ମିଶେଇକି ଦେଖିବା, ତେବେ ଜଣାପଡ଼ିଲା ଯେ ବିଶେଷଜ୍ଞମାନଙ୍କର ଭବିଷ୍ୟବାଣୀ ଆଖିବୁଜି କରାଯାଇଥିବା ଅନୁମାନଠାରୁ ବେଶୀ କିଛି ଭଲ ନଥିଲା। ବାସ୍ ଟିକିଏ ଭଲ ଥିଲା। ଆଉ ଏହି କଥାରୁ ହିଁ ସେଇ ତୀର ମାରୁଥିବା ଶିମ୍ପାଞ୍ଜିର ଉଦାହରଣ ଆସିଲା। କିନ୍ତୁ କାହାଣୀରେ ଗୋଟେ ଟ୍ୱିଷ୍ଟ ଅଛି। ଏତିକିରେ ସବୁକିଛି ସରିନି। ଯେତେବେଳେ ଆହୁରି ଗଭୀରକୁ ଯାଇ ଦେଖାଗଲା, ଗୋଟେ ଆଶ୍ଚର୍ଯ୍ୟ କଲା ଭଳି କଥା ଜଣାପଡ଼ିଲା। ସବୁ ବିଶେଷଜ୍ଞ ସମାନ ନଥିଲେ। କିଛି ଲୋକ ଥିଲେ ଯେଉଁମାନେ ବାରମ୍ବାର ଭଲ ଭବିଷ୍ୟବାଣୀ କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ସେମାନଙ୍କର ସଫଳତାର କାରଣ ସେମାନେ କ'ଣ ଜାଣିଥିଲେ ତାହା ନଥିଲା, ବରଂ ସେମାନେ କେମିତି ଭାବୁଥିଲେ ତାହା ଥିଲା। ଆଉ ଏଇଠୁ ହିଁ ଟେଟଲକ୍ ଆଣିଲେ ତାଙ୍କର ପ୍ରସିଦ୍ଧ ଫ୍ରେମୱାର୍କ। ସେ ଚିନ୍ତା କରିବାର ଶୈଳୀକୁ ଦୁଇଟି ଭାଗରେ ବାଣ୍ଟିଲେ, ଦୁଇଟି ଜୀବଙ୍କ ନାଁରେ। ଗୋଟିଏ ହେଲା ହେଜହଗ୍ ଆଉ ଅନ୍ୟଟି ହେଲା କୋକିଶିଆଳି। ଆସନ୍ତୁ ବୁଝିବା, ଏମାନେ କ'ଣ? ଏ ଯେଉଁ ଧାରଣା, ଏଇଟା ବହୁତ ପୁରୁଣା, ଏକ ପ୍ରାଚୀନ ଗ୍ରୀକ୍ କାହାଣୀରୁ ଆସିଛି। ଜଣେ ଦାର୍ଶନିକ ଇଶାୟା ବର୍ଲେନ୍ ଏହି କାହାଣୀକୁ ବ୍ୟବହାର କରି ଲୋକଙ୍କ ଚିନ୍ତାଧାରାକୁ ବୁଝାଇଥିଲେ। କଥାଟା ହେଉଛି, କୋକିଶିଆଳି ଅନେକ ଛୋଟ ଛୋଟ କଥା ଜାଣେ, କିନ୍ତୁ ହେଜହଗ୍ କେବଳ ଗୋଟିଏ ବଡ଼ କଥା ଜାଣେ। ତାହେଲେ ଆସନ୍ତୁ ଦେଖିବା ଏଇ ଦୁହିଁଙ୍କ ଭିତରେ ଫରକ କ'ଣ। ଯେଉଁମାନେ ହେଜହଗ୍ ଭଳି ଭାବନ୍ତି, ସେମାନେ ଗୋଟେ ବଡ଼ ଆଇଡିଆକୁ ଧରି ବସନ୍ତି ଆଉ ସବୁକିଛିକୁ ସେଇ ଚଷମାରେ ଦେଖନ୍ତି। ସେମାନେ ନିଜ କଥାରେ ପୁରା ପକ୍କା। କିନ୍ତୁ ଯେଉଁମାନେ କୋକିଶିଆଳି, ସେମାନେ ଅଲଗା। ସେମାନେ ଅନେକ ଜାଗାରୁ ତଥ୍ୟ ନିଅନ୍ତି, ବିଭିନ୍ନ ଦିଗରୁ ଭାବନ୍ତି, ଆଉ ଦରକାର ପଡ଼ିଲେ ନିଜ ମତ ବଦଳାଇବାକୁ ବି ଡରନ୍ତିନି। ଆଉ ରେଜଲ୍ଟ ପୁରା ସ୍ପଷ୍ଟ। କୋକିଶିଆଳିମାନେ ହିଁ ବହୁତ ଭଲ ଭବିଷ୍ୟବାଣୀ କରିପାରିଲେ। ଆଚ୍ଛା, ତାହେଲେ ଯେତେବେଳେ ହେଜହଗ୍ମାନଙ୍କ କଥା ଭୁଲ ହୁଏ, ସେମାନେ କ'ଣ କରନ୍ତି? ସେମାନେ ନିଜର ସେଇ ବଡ଼ ଆଇଡିଆକୁ ବଞ୍ଚେଇବା ପାଇଁ ବାହାନା ଖୋଜନ୍ତି। କେମିତି? କହିବେ, ଆରେ ମୁଁ ତ ପ୍ରାୟ ଠିକ୍ ଥିଲି, ଖାଲି ଟିକେରେ ମିସ୍ ହୋଇଗଲା। କିମ୍ବା କହିବେ, ଦେଖିବ ଏଇଟା ହେବ ନିଶ୍ଚୟ, ବସ୍ ଟାଇମିଂ ଟିକେ ଏପଟ ସେପଟ ହୋଇଗଲା।
ଏସବୁ କଥା ଶୁଣିବା ପରେ ମନରେ ପ୍ରଶ୍ନ ଆସୁଥିବ, ଏହାର ଆମ ସହ କ'ଣ ସମ୍ପର୍କ? ଏହା ଜାଣିକି ଆମର କ'ଣ ଲାଭ? ବହୁତ କିଛି ଲାଭ ଅଛି। ଆସନ୍ତୁ ଦେଖିବା ଏହି ଜ୍ଞାନକୁ ଆମେ ନିଜ ପାଇଁ କେମିତି ବ୍ୟବହାର କରିପାରିବା। ତ କୋକିଶିଆଳୀମାନେ କାହିଁକି ଏତେ ସଫଳ? କାରଣ ସେମାନଙ୍କର ଭାବିବାର ଶୈଳୀ ଅଲଗା। ସେମାନେ ଖୋଲା ମନର ହୋଇଥାନ୍ତି, ଯେକୌଣସି ନୂଆ ତଥ୍ୟକୁ ଗ୍ରହଣ କରନ୍ତି। ଆଉ ସବୁଠୁ ବଡ଼ କଥା, ସେମାନେ ନିଜେ ଭୁଲ ହୋଇପାରନ୍ତି ବୋଲି ମାନିବାକୁ ପ୍ରସ୍ତୁତ ଥାଆନ୍ତି। ସେମାନେ ଭଲ ଭାବରେ ବୁଝନ୍ତି ଯେ ଭବିଷ୍ୟତକୁ ନେଇ କେହି ବି 100% ନିଶ୍ଚିତ ହୋଇପାରିବେ ନାହିଁ। ତାହେଲେ ଆମେ ନିଜେ କେମିତି କୋକିଶାଳୀ ଭଳି ଭାବିପାରିବା? ଏଥିପାଇଁ କିଛି ସରଳ ଉପାୟ ଅଛି। ପ୍ରଥମତଃ, କେବଳ ଗୋଟିଏ ଜାଗାରୁ ନୁହେଁ, ଅନେକ ଜାଗାରୁ ଜ୍ଞାନ ନିଅନ୍ତୁ। ଦ୍ୱିତୀୟରେ, ଏକଥା ମାନି ନିଅନ୍ତୁ ଯେ ଦୁନିଆଟା ଜଟିଳ। ତୃତୀୟରେ, ଯଦି ତଥ୍ୟ ବଦଳୁଛି ତେବେ ନିଜ ମତ ବଦଳାଇବାକୁ ପ୍ରସ୍ତୁତ ରୁହନ୍ତୁ। ଆଉ ଶେଷରେ, କୌଣସି ଗୋଟିଏ ବଡ଼ ଆଇଡିଆ ଉପରେ ଆଖି ବୁଜି ଭରସା କରନ୍ତୁ ନାହିଁ। ତେବେ ଏସବୁ ଆଲୋଚନାରୁ ଶିଖିବାକୁ କ'ଣ ମିଳିଲା? ଏହାପରେ ଯେତେବେଳେ କେହି ବଡ଼ ଦମ୍ଭର ସହିତ କୌଣସି ଭବିଷ୍ୟବାଣୀ କରିବ, ତାଙ୍କୁ କେବଳ ଏତିକି ପଚାରିବାର ନାହିଁ ଯେ ସେ ବିଶେଷଜ୍ଞ କିଏ, ବରଂ ପ୍ରକୃତ ପ୍ରଶ୍ନ ହେଉଛି, ସେ କେଉଁ ପ୍ରକାରର ଚିନ୍ତକ? ଜଣେ ହେଜ୍‌ହଗ୍ ନା ଜଣେ କୋକିଶିଆଳୀ? କାରଣ ଏହି ଗୋଟିଏ ପ୍ରଶ୍ନ ହିଁ ସବୁକିଛି ବଦଳାଇ ଦେଇପାରେ।